ଚଳିତ ବର୍ଷ 28 ତାରିଖ ପାଖାପାଖି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଖୁବ୍ ଶୀଘ୍ର ତାରିଖ ନିର୍ଦ୍ଧାରଣ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ଶର୍ମା। प्रधानमंत्री चंडीखोल एवं अन्य जगह आसवे दिन खूब शीघ्र स्थिर हो जगन्नाथ दर्शन करेंगे और चंडीखोल बहुत लक्षाधिक जनसाधारण सभार जनसभा भाषण देवे और यह सब कार्यक्रम आपवर्त अवस्था जन।